ଆସନ୍ତୁ ପ୍ରସ୍ତୁତ କରିବା ମସଲା ଚା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। 2 କପ୍ ଚା ପାଇଁ 2.5 କପ୍ ପାଣି ଦେବା ଏଠି। ଫାଷ୍ଟ ପକାଇବା ତେଜପତ୍ର, ଅଦା ଆଉ ଗୋଲମରିଚ 4ଟାକୁ ଛେଚିକି ପକାଇଦେବା। ଭଲକି ଫୁଟିଗଲା ପରେ ଚାହା ପତି ପକାଇବା। ଦେଖନ୍ତୁ ଭଲକି ଫୁଟି ଆସିଲାଣି, ଅଧ ଚାମଚ ଚା ପତି ପକାଇବା। ଚା ପତିକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। 2 କପ୍ ଚାହା ପାଇଁ ମୁଁ 2 ଚାମଚ ଚିନି ପକାଉଛି। ତାପରେ ଚିମୁଟାଏ ଲୁଣ ପକାଇବା। ଦେଖନ୍ତୁ ଚା ଭଲ ଭାବରେ ଫୁଟି ଆସୁଛି। ଦେଖନ୍ତୁ ଚା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଛାଣିଦେବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ମସଲା ଚା।